ହ୍ୟାଲୋ ହାଏ ନମସ୍କାର। ମୁଁ ପୁଣି ଆସିଗଲି ଆଉ ଏକ ଅଧ୍ୟାୟରେ। ଚାଲନ୍ତୁ ଆଉ ଏକ ଷ୍ଟୋରି ଶୁଣେଇକିରି ଟିକେ ତମ ମନରେ ସୁଲକେଇକି ଫୁଲକେଇ ଟିକେ ହସ ବାହାର କରିବା। ଚାଲନ୍ତୁ ମହାଭାରତ ଷ୍ଟୋରି ଟିକେ ଶୁଣିବା। ସେଇ ଟାଇମ୍ରେ କ'ଣ ହେଇଛି ନା, ପାଣ୍ଡବ ଆଉ ଗୌରବ ମଧ୍ୟରେ ଯୁଦ୍ଧ ଲାଗିଛି। ଗୌରବ ପଟେ ହେଉଛି କର୍ଣ୍ଣ, ଯିଏକି ସେନାପତି, ଆଉ ପାଣ୍ଡବଙ୍କ ପଟେ ହେଉଛି ଅର୍ଜୁନ। ଅର୍ଜୁନର ଆଉ କର୍ଣ୍ଣର ଯେତେବେଳେ ଯୁଦ୍ଧ ଲାଗିଛି, ଅର୍ଜୁନ କ'ଣ କରିଛି ନା କର୍ଣ୍ଣକୁ ବଧ କରିଦେଇଛି। ଚାରିଆଡ଼େ ହାଉଲିଂ ହେଇଯାଇଛି, କାହିଁକିନା ତାରି ଭଳିଆ ଯୋଦ୍ଧା, ବହୁତ ବଡ଼ ଯୋଦ୍ଧା ସେ। ଚାରିଆଡ଼େ ହାଉଲିଂ ହେଇଯାଇଛି। ଏଇ କଥା ଯାଇକି କୁନ୍ତି କାନରେ ପଡ଼ିଛି। କୁନ୍ତି ହେଉଛି ପାଣ୍ଡବଙ୍କ ବୋଉ। ସିଏ ଆସିକିରି ଯେଉଁ ଯୁଦ୍ଧ ଭୂମିରେ ତା ଶବ ପଡ଼ିଥାଏ, କୁନ୍ତି ଆସିକି ତା ଶବ ପାଖରେ ଆସି କାନ୍ଦିଛି। ଯେତେବେଳେ କାନ୍ଦିଛି, ଯୁଧିଷ୍ଠିର ଯାଇ ପଚାରିଛି, ମା ତୁ କାହିଁ କାନ୍ଦୁଛୁ? ସେ ତ ଆମ ଶତ୍ରୁ, ତୁ ତ ଖୁସି ହେବା କଥା, କାହିଁ କାନ୍ଦୁଛୁ? ସେଇ ଟାଇମ୍ରେ କୁନ୍ତି କହିଛି କି ନାଇଁ, ଇଏ ହେଉଛି ତୋର ବଡ଼ ଭାଇ। ଯୁଧିଷ୍ଠିର ପୁରା ଆଶ୍ଚର୍ଯ୍ୟ ହେଇଗଲା, କହିଲା କ'ଣ ହେଲା? ଇଏ ଆମ ଶତ୍ରୁ, ପୁଣି ଭାଇ କେମିତି ହେବ? ତାପରେ କୁନ୍ତି କହିଲା ନାଇଁ ଇଏ ତ ଭାଇ। ଯୁଧିଷ୍ଠିର କହିଲା କେମିତି? ନା, ଯେତେବେଳେ ମୁଁ ସୂର୍ଯ୍ୟଙ୍କ ସହିତ ଇଲିଗାଲ୍ ସମ୍ପର୍କ ରଖି, ଅବିବାହିତ ସମୟରେ ଇଲିଗାଲ୍ ସମ୍ପର୍କ ରଖି କର୍ଣ୍ଣ ଯେତେବେଳେ ଜନ୍ମ ନେଲା, ସେଇ ଟାଇମ୍ରେ ମୋର ଇଜ୍ଜତକୁ ଲୁଚିବାକୁ ଯାଇ ମୁଁ କ'ଣ କଲି ନା, ତାକୁ ନଈରେ ଭସେଇ ଦେଲି କଦଳୀ ଇଏରେ। ତାପରେ ଯୁଧିଷ୍ଠିର ପୁରା ଆଶ୍ଚର୍ଯ୍ୟ ହେଇଗଲା, ପୁରା ରାଗିଗଲା, କହିଲା ଆଉ ଏତେ ବଡ଼ କଥା ମୋତେ ଲୁଚେଇ ରଖିଥିଲ। ତାପରେ ଯୁଧିଷ୍ଠିର ସେଇଠି ଅଭିଶାପ ଦେଲା। କାହାକୁ? ନା କୁନ୍ତିକୁ ଅଭିଶାପ ଦେଲା। କହିଲା ମୁଁ ଏଇ ଯୁଦ୍ଧଭୂମିକୁ ଶପଥ ରଖି ବା ସାକ୍ଷୀ ରଖି, ଏଇ ପଞ୍ଚଭୂତକୁ ସାକ୍ଷୀ ରଖି ମୁଁ ତୁମକୁ ଅଭିଶାପ ଦେଉଛି, ବା ସର୍ବନାରୀ ଜାତିକୁ ଅଭିଶାପ ଦେଉଛି ଯେ ତୁମ ପେଟରେ କୌଣସି କଥା ରହିବନି। ତେଣୁ ଏଇଠି ଗୋଟେ ଛୋଟିଆ କଥା କହିବି, ନାରୀମାନଙ୍କୁ ସେଇଥିପାଇଁ କେବେ ଭୁଲ ବୁଝିବନି, କାହିଁକିନା ତାଙ୍କର ଅଭିଶାପ ପଡ଼ିଥାଏ। କାହିଁକିନା କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ସେଇ ଟାଇପ୍ର ତାଙ୍କ ପ୍ରକୃତି ହିଁ ସେୟା। କହିଲେ କ'ଣ ହେବ? ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ।